ବ୍ୟସ୍ତବହୁଳ ଜୀବନରେ ଆପଣ ଥକା ଦୁର୍ବଳ ଅନୁଭବ କରୁଛନ୍ତି କି? ଅଫିସ କାମରେ ଚାପଗ୍ରସ୍ତ ରହୁଛନ୍ତି କି? ରାତିରେ ଠିକ୍ ସେ ନିଦ ହେଉନି? ଏମିତି ସମସ୍ୟାରେ ଆପଣ ରହୁଛନ୍ତି କି? ଯଦି ହଁ, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ହାତ ପାହାନ୍ତାରେ ୱଣ୍ଡରଫୁଲ ଦୂର କରିବ ଥକାପଣ ଓ ଦୁର୍ବଳତା। ଅବସାଦ ଦୂର ହେବା ସହ ଆପଣଙ୍କ ଶରୀରକୁ ଫୁର୍ତ୍ତି ଲାଗିବ। ବ୍ୟସ୍ତବହୁଳ ଜୀବନରେ ଆପଣଙ୍କୁ ସୁସ୍ଥ ରଖିବ କିଏ? ଆପଣଙ୍କ ହେଲ୍ଦି ଜୀବନ ଶୈଳୀ ଓ ସୁଷମ ଖାଦ୍ୟ। ଥକାପଣ ଓ ଦୁର୍ବଳତାରୁ ଜଲ୍ଦି ମୁକ୍ତି ପାଇବା ପାଇଁ ଆଜିଠୁ ଆଲମଣ୍ଡ ଏବଂ କିସମିସ୍ ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ଖୁବ୍ କମ୍ ଦିନରେ ସମସ୍ୟା ଦୂରେଇଯିବ, ଥକାପଣ ଉଭାନ ହୋଇଯିବ। ଏହାକୁ ବ୍ୟବହାର କରିବା ପୂର୍ବରୁ ଏହାକୁ କେମିତି ଖାଇବେ ସେ ସମ୍ପର୍କରେ ଜାଣିବା ଜରୁରୀ। ରାତିରେ ଶୋଇବା ପୂର୍ବରୁ 7 ଆଲମଣ୍ଡ ଏବଂ 10 କିସମିସ୍କୁ ଏକ ପାତ୍ରରେ ପାଣିରେ ଭିଜାଇ ରଖନ୍ତୁ। ସକାଳୁ ସକାଳୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ବ୍ରଶ କରିସାରିବା ପରେ ଏହାକୁ ଖାଆନ୍ତୁ। ତାପରେ ଏକ ଗ୍ଲାସ୍ ପାଣି ପିଅନ୍ତୁ। ଏହା କରିବା ଦ୍ୱାରା ଦେଖିବେ କିଛି ଦିନ ମଧ୍ୟରେ ଏହାର ସୁଫଳ ଆପଣ ଆପେ ଆପେ ଜାଣିବେ। କିଛି ଦିନର ବ୍ୟବଧାନ ପରେ ଆପଣଙ୍କଠାରେ ଥିବା ଥକାପଣ ଦୂରେଇଯିବ, ଆପଣଙ୍କ ମୁହଁରେ ଚମକ ଆସିବ, ଅବସାଦ ଦୂର ହେବା ସହ ଆପଣଙ୍କ ଶରୀରକୁ ଫୁର୍ତ୍ତି ଲାଗିବ। କେବଳ ସେତିକି ନୁହେଁ, ଯଦି ଆପଣଙ୍କ ପେଟ ସମସ୍ୟା ଥିବ ତାହା ବି ଦୂର ହୋଇଯିବ। ଖାଇଲେ କ'ଣ ମିଳିବ ଫାଇଦା? ଆଲମଣ୍ଡ ଏବଂ କିସମିସ୍ 2 ଡ୍ରାଏ ଫ୍ରୁଟ୍ସ, କିନ୍ତୁ ରହିଛି ଅନେକ ଫାଇଦା, ବହୁଗୁଣରେ ବି ଭରପୁର। ଆଲମଣ୍ଡରେ ରହିଛି ଓମେଗା ଫ୍ୟାଟି ଏସିଡ୍ ଏବଂ ଭିଟାମିନ୍ ଇ ଭଳି ପୋଷକ ତତ୍ତ୍ୱ, ଯାହା ଆମର ସ୍ମରଣ ଶକ୍ତିକୁ ବୃଦ୍ଧି କରିବାରେ ସହାୟତା ହୋଇଥାଏ। ଶରୀରରେ ଥିବା ସୁଗାର ଲେବୁଲକୁ କମ୍ କରିଥାଏ, କୋଲେଷ୍ଟ୍ରଲ ଲେବୁଲ କମ୍ କରିଥାଏ। ସେହିପରି କିସମିସ୍ରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ରହିଛି। ଏଥିସହ ଭିଟାମିନ୍ ସି, ଆଇରନ୍, ଭିଟାମିନ୍ B6 ଏବଂ ମ୍ୟାଗ୍ନେସିୟମ୍ ଭଳି ଉପାଦାନ ରହିଛି। ନିୟମିତ ଆଲମଣ୍ଡ ଏବଂ କିସମିସ୍ ଖାଇଲେ ସ୍କିନ୍ରେ ଚମକ ଆସିବା ସହ କେଶଜନିତ ସମସ୍ୟା ବି ଦୂର ହୋଇଥାଏ। ମୁହଁରେ ଗୋରାପଣ ଆଣିବା ସହ କେଶ ଲମ୍ବା ଏବଂ ଶକ୍ତ କରିବାରେ ସହାୟକ ହୋଇଥାଏ। ଯେଉଁ ମହିଳାଙ୍କର ପିରିୟଡ଼ ଜନିତ ସମସ୍ୟା ରହିଛି ସେମାନଙ୍କ ପାଇଁ କିସମିସ୍ ଖାଇବା ବରଦାନ ସଦୃଶ ହୋଇଥାଏ। କିସମିସ୍ ଖାଉଥିବା ମହିଳାଙ୍କୁ ପିରିୟଡ଼ ଜନିତ ଦରଜରୁ ମୁକ୍ତି ମିଳିଥାଏ। ଯେଉଁମାନଙ୍କଠାରେ ବ୍ଲଡ଼ ପ୍ରେସର ରହିଛି ସେମାନେ ପ୍ରତିଦିନ କିସମିସ୍ ଏବଂ ଆଲମଣ୍ଡ ଖାଇବା ଦ୍ୱାରା BP କଣ୍ଟ୍ରୋଲରେ ରହିଥାଏ। ଏହା ମଣିଷର ହାଡ଼କୁ ମଜବୁତ କରିବାରେ ସହାୟକ ହେବା ସହ ହଜମ କ୍ରିୟାକୁ ସହଜ କରିଥାଏ। ଆଲମଣ୍ଡ କିସମିସ୍ ଆପଣ ଦୋକାନରୁ ସହଜରେ ପାଇପାରିବେ, ଆଉ ବିଳମ୍ବ କରନ୍ତୁନି। ପ୍ରତିଦିନ ସକାଳୁ ଆଲମଣ୍ଡ ଏବଂ କିସମିସ୍ ଭିଜାଇ ଖାଆନ୍ତୁ ଏବଂ ସୁସ୍ଥ ଜୀବନ ବିତାନ୍ତୁ। ରିପୋର୍ଟ ସିଓର୍ସ ପଣ୍ଡା।